ପିଲାମାନେ ତୁମକୁ ଗପ ଶୁଣିବାକୁ ଭଲ ଲାଗେ। ତୁମେ ଗୁରୁମାଙ୍କ ଠାରୁ ବି ସ୍କୁଲରେ ଗପ ଶୁଣ, ଘରେ ମା କି ଜେଜେମାଙ୍କ ଠାରୁ ବି ଗପ ଶୁଣ। କିନ୍ତୁ ଯଦି ତୁମେ ଶୁଣି ଶୁଣି ମନେ ରଖି କିଛି କହିପାରୁଛ, ତାହେଲେ ତୁମ ଶୁଣିବା ଓ କହିବା କ୍ଷମତାର ବିକାଶ ହୋଇପାରିବ। ଏହି ଭିଡ଼ିଓରେ ତମ ଭଳି ଜଣେ ଶିଶୁ ଭଉଣୀ କେମିତି ଗପଟିକୁ କହିଛନ୍ତି ଆସ ଶୁଣିବା, ଏବଂ ତୁମେ ମଧ୍ୟ ଯେକୌଣସି ଗୀତ କିମ୍ବା ଗପ ଶୁଣି ମନେ ରଖି କହିବାକୁ ଚେଷ୍ଟା କରିବ। ଗୋଟେ ସାରୁ ବୁଦା ମୂଳେ ବେଙ୍ଗୁଲିଟିଏ ରହୁଥିଲା। ବେଙ୍ଗୁଲି ପଚାରିଲା, ମା ଏତେ ଲୋକ ସଜବାଜ ହୋଇ କୁଆଡ଼େ ଯାଉଛନ୍ତି? ମା କହିଲେ, ଆଜି ପରା ରଥଯାତ୍ରା। ବେଙ୍ଗୁଲି କହିଲା, ରଥଯାତ୍ରା ମାନେ କ'ଣ ମା? ମୋତେ ଟିକେ ନେବ କି? ମା କହିଲା, ହଁ ନେବି, ଯା ତ ସଜବାଜ ହୋଇଯା। ବେଙ୍ଗୁଲି ସଜବାଜ ହୋଇଗଲା। ମା ପିଠିରେ ବସି ରାସ୍ତା କଡ଼େ କଡ଼େ ଗଲା। ମା କହିଲେ, ବେଙ୍ଗୁଲି ଚାଲେ ରଥ ଦଉଡ଼ିକୁ ଛୁଇଁ ଆସିବା। ରଥରେ ବସିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ନମସ୍କାର କଲେ ଓ ଯାତ୍ରାରୁ କିଣିଲେ ଝୁମକା, ମହୁରୀ, ନାନା ରକମର କଣ୍ଢେଇ, ବାଜା ବଜେଇ ବଜେଇ, ବେଲୁନ ଉଡ଼ାଇ ଉଡ଼ାଇ ସାରୁ ବୁଦା ମୂଳକୁ ଫେରିଲେ।